ଦେଖିବା ପରବର୍ତ୍ତୀ ଖବର। ରାଜଧାନୀରେ ରାମ୍ପ ସୋ, ରେମ୍ପରେ ଚାଲିଲେ ନାମିଦାମୀ ମଡେଲ। ଅବସର ଥିଲା ଓଡ଼ିଶା ବଜାରରେ ଦେଶର ଖ୍ୟାତନାମା ଡିଜାଇନରଙ୍କ ପୋଷାକ ପ୍ରତି ଚାହିଦା ବଢ଼ାଇବା, ଫ୍ୟାସନ ଡିଜାଇନିଂ ସମ୍ପର୍କରେ ଲୋକଙ୍କର ରୁଚି ସହିତ ବ୍ୟବସାୟ ବି ବୃଦ୍ଧି କରିବା। ରାମ୍ପରେ ମଡେଲ ଚିକ୍ମିକ୍ ଲାଇଟ୍ ସାଙ୍ଗକୁ ନୂଆ ନୂଆ ଡିଜାଇନ୍ର ପୋଷାକ, ନିଜ ନିଜ ଷ୍ଟାଇଲ୍ ଓ ଅନ୍ଦାଜରେ ରାମ୍ପରେ ଚାଲିଥିଲେ ମଡେଲ। ସ୍ଥାନ ଥିଲା ଭୁବନେଶ୍ୱରର ତାରକା ହୋଟେଲ। ଆକର୍ଷଣୀୟ ପୋଷାକ ସାଙ୍ଗକୁ ନିଜ ଷ୍ଟାଇଲ୍ରେ ଚାଲିଥିଲେ ମଡେଲ। ହାରଜିତ୍ ନଥିଲା କି ପ୍ରତିଯୋଗିତା ନଥିଲା, ଉଦ୍ଦେଶ୍ୟ ଥିଲା ଦେଶର ଖ୍ୟାତନାମା ଡିଜାଇନରଙ୍କ ପୋଷାକକୁ ଓଡ଼ିଶା ବଜାରରେ ଚାହିଦା ବଢ଼ାଇବା ପାଇଁ। ରାମ୍ପରେ ପ୍ରଦର୍ଶିତ ହୋଇଥିଲା ଡିଜାଇନର ଜୟା ମିଶ୍ର, ମଧୁଲିକା ମେହେତା, ଅରିଫା ଅଖ୍ତର ଏବଂ ସ୍ୱାଗତ ପଲଙ୍କ ନୂଆ ନୂଆ କଲେକ୍ସନ। ମିକ୍ସ ଆଣ୍ଡ ମ୍ୟାଚ୍ ସମଥିଂ ୱିଚ୍ ୟୁ ନୋ ନଟ୍ ମେନି ପିପଲ୍ ୱୁଡ୍ ଲାଇକ୍ଲି ଟୁ ଡୁ ଇଟ୍, ସୋ ୱିଚ୍ ଇଜ୍ ଅ ରିଜନ୍ ଆଇ ୱେଣ୍ଟ ଫର୍ ସାଟିନ୍ ୱାର୍କ। ଆଇ ଟୁକ୍ ମି ଲଙ୍ଗ ଇଟ୍ ଟୁକ୍ ମି ଲଙ୍ଗ ମନ୍ଥ ଟୁ ଆକ୍ଚୁଲି କମ୍ ଅପ୍ ୱିଥ୍ ସଚ୍ ଅ ୟୁନିକ୍ ନେମ୍, ବିକଜ୍ ୟୁଜୁଆଲି ନଟ୍ ମେନି ପିପଲ୍ ଥିଙ୍କ୍ ଅଫ୍ ମିକ୍ସିଂ ଫ୍ୟୁଜନ୍ ଟ୍ରେଣ୍ଡ ଆଣ୍ଡ ଇଣ୍ଡୋ ୱେଷ୍ଟର୍ନ କଣ୍ଟେମ୍ପରେରୀ ଡିଜାଇନ୍ସ। ପୂର୍ବରୁ ଓଡ଼ିଶା ବଜାରରେ ପ୍ରବେଶ କରିସାରିଛି ଏହି ଖ୍ୟାତନାମା ଡିଜାଇନରଙ୍କ କଲେକ୍ସନ, ଲୋକେ ଗ୍ରହଣ ବି କରିଛନ୍ତି। କିନ୍ତୁ ମେଟ୍ରୋ ସିଟି ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ ଭଳି ଭୁବନେଶ୍ୱରରେ ଏହାର ଚାହିଦା ନାହିଁ। ତେଣୁ ଫ୍ୟାସନ୍ ଡିଜାଇନିଂ ସମ୍ପର୍କରେ ଲୋକଙ୍କ ଭିତରେ ଆହୁରି ଆଗ୍ରହ ବଢ଼ାଇବା ପାଇଁ ସୋପ୍ ଏଫ୍ଲେ 2.0 ପକ୍ଷରୁ ଆୟୋଜିତ ହୋଇଥିଲା ଏହି ଫ୍ୟାସନ୍ ଶୋ। ଶୀତୁଆ ରାତିକୁ ମଡେଲଙ୍କ ରାମ୍ପ ଶୋ ସନ୍ଧ୍ୟାକୁ ଆହୁରି ଆକର୍ଷିତ କରିଥିଲା। ରାମ୍ପରେ କେବଳ ବିଭିନ୍ନ ପ୍ରକାର ପୋଷାକ ପିନ୍ଧି ମଡେଲ ଚାଲିଥିଲେ ତାହା ନୁହେଁ, ନୂଆ ଡିଜାଇନ୍ର କେଶ ସଜ୍ଜାକୁ ପ୍ରଦର୍ଶିତ କରିଥିଲେ। କୋଲକାତାର ଟିଗି ହେୟାରଷ୍ଟାଇଲ୍ ପକ୍ଷରୁ ନୂଆ ନୂଆ ଡିଜାଇନ୍ରେ କେଶ ସଜାଇ ମଡେଲମାନେ ନିଜକୁ ପ୍ରଦର୍ଶିତ କରିଥିଲେ। के लोग में ये डिमांड है, लेकिन डिज़ाइनर्स के यहाँ पे आना ज़रूरत है, यहाँ पे इम्पैक्ट होना ज़रूरत है, अवेयरनेस होना ज़रूरत है, और भुवनेश्वर के लोग में फैशन सेंस अभी ग्रो कर रहे प्रथम थर पई भुवनेश्वर रे एभले को फैशन शो आयोजित होई छे। आगो को आहुरी नुआ नुआ कलेक्शन को ने डिजाइनर माने आयोजित करिवे एभले राम शो। भुवनेश्वर रो कैमरा पर्सन बसंत रथंक सह प्रवीर कुमार प्रधान, न्यूज 18 ओडिया।